ମାଲକାନଗିରି ସୀମାନ୍ତରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ 2 ଜଣ ମାଓବାଦୀ ନିପାତ ହୋଇଥିବା ବେଳେ ଜଣେ ଯବାନ ଶହୀଦ ହୋଇଛନ୍ତି। ଛତିଶଗଡ଼ ଗଙ୍ଗପୁର ଜଙ୍ଗଲରେ ମାଓବାଦୀମାନେ ବୈଠକ କରୁଥିଲେ। ଏହି ସୂଚନା ପାଇ ଯବାନମାନେ ମାଓବାଦୀଙ୍କୁ ଚାରିପଟରୁ ଗୁଳିମାଡ଼ କରିଥିଲେ। ସେମାନେ ମଧ୍ୟ ଯବାନଙ୍କ ଉପରକୁ ପାଲଟା ଫାୟାରିଂ କରିଥିଲେ। ଆଉ ଏହି ଗୁଳିମାଡ଼ ଘଟଣାରେ 2 ଜଣ ମାଓବାଦୀ ଟଳି ପଡ଼ିଥିଲେ। ଆଉ ମାଓବାଦୀଙ୍କ ଗୁଳିରେ ଜଣେ ଯବାନ ଶହୀଦ ହୋଇଥିଲେ। ଗୁଳିମାଡ଼ ଘଟଣାରେ ଯବାନ ଶହୀଦ ହେବା କଥା ବିଜାପୁର ଏସପି ସୂଚନା ଦେଇଛନ୍ତି। ଅନ୍ୟପଟେ ଛତିଶଗଡ଼ରେ ଆଇଡି ବିସ୍ଫୋରଣରେ 2 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ନାରାୟଣପୁର ଅବୁଝମାଡ଼ ଜଙ୍ଗଲରେ ମାଓବାଦୀମାନେ ଆଇଡି ଖଞ୍ଜିଥିଲେ। ସେହି ରାସ୍ତା ଦେଇ ଯବାନମାନେ ଯିବାବେଳେ ବିସ୍ଫୋରଣ ହୋଇଥିଲା। ଏଥିରେ 2 ଜଣ ଯବାନ ଆହତ ହୋଇଥିଲେ। ଏହି ଘଟଣା ପରେ 2 ଜଣ ଗୁରୁତର ଯବାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମାଓବାଦୀଙ୍କ ବିସ୍ଫୋରଣ ପରେ ସେହି ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। କିଛି ଦିନର ନିରବତା ପରେ ପୁଣି ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଆଉ ଏଥିରେ ଯବାନ ଶହୀଦ ହୋଇଥିବା ବେଳେ ମାଓବାଦୀମାନେ ନିହତ ହୋଇଛନ୍ତି। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଏମାନଙ୍କୁ ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ଯବାନଙ୍କ ବିରୋଧରେ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।